ନମସ୍କାର, ଜୟ ଜଗନ୍ନାଥ। Welcome to my କୁନି ବ୍ଲଗ୍। ଆପଣମାନେ ଦେଖିକି ଭାବି ପାରୁଥିବେ କ'ଣ, ଆପଣମାନେ ନିହାତି ଦେଖିକି ଜାଣିପାରୁଥିବେ ଆକ୍ଚୁଆଲି ମୁଁ କ'ଣ ବନେଇବାକୁ ଯାଉଛି। ବୋଇତ ବନ୍ଦାଣ ହବ, ମାନେ ଡଙ୍ଗା ଭସା କାର୍ଯ୍ୟକ୍ରମ ହବ। ଯଦି କଦଳୀ ପାଟୁଆରେ ଡଙ୍ଗା ଆମେ ଯଦି ନ ଭସାଇବା, ଓଡ଼ିଆ ଲୋକ ତ, ତାପରେ ବି ଆମେ ହେଉଛୁ ଗାଁରୁ ବିଲଙ୍ଗସ୍ କରୁଛୁ, ତ ସେଥିପାଇଁ ପୁରା ଖୁସି ଲାଗୁଛି। ତାପରେ ତାପରେ କ'ଣ ହେଉଛି, ପୁରା ଦେଖନ୍ତୁ। ଆମ ଓଡ଼ିଆ ଲୋକଙ୍କ ପାଇଁ ପଦେ, ଆମ ଓଡ଼ିଶାର ସଂସ୍କୃତି ଅତୀବ ମହାନ। ଆପଣମାନେ ତ ନିହାତି ଜାଣିଥିବେ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମ ଓଡ଼ିଶା ବିଶ୍ୱ ପ୍ରସିଦ୍ଧ। ଆପଣମାନେ ଜୟ ଜଗନ୍ନାଥ ଟିକେ ଲେଖିଦେବେ କମେଣ୍ଟ ବକ୍ସରେ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆଙ୍କର ଆରାଧ୍ୟ ଦେବତା। ଆମ ରାଜ୍ୟ ଓଡ଼ିଶାକୁ ମନ୍ଦିର ମାଳିନୀ ରାଜ୍ୟ ବୋଲି ମଧ୍ୟ କୁହାଯାଏ। ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ବହୁତ ସାରା ମନ୍ଦିର ଅଛି ଆମ ଓଡ଼ିଶାରେ, ଆମ ରାଜ୍ୟକୁ ମନ୍ଦିର ମାଳିନୀ ବୋଲି କୁହାଯାଏ। ଓଡ଼ିଶା ହେଉଛି ଏକ ମହାନ ଧାର୍ମିକ ପରମ୍ପରା ଓ ସାଂସ୍କୃତିକ ରାଜ୍ୟ। ଓଡ଼ିଶାର ଲୋକମାନେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ମହାନ କବିଙ୍କ ଭାଷାରେ, "ଗରିମାମୟ ମୋ ଜାତି ଇତିହାସ ବୀରତ୍ୱର ଗାଥା ଗାଏ, ସଂସ୍କୃତି ମହାନ ପରମ୍ପରା ତାର ଜୀବନର କଥା କହେ।" ଅକ୍ଷୟ ତୃତୀୟାରେ ଧାନ ବୁଣା ଠାରୁ ଆରମ୍ଭ କରି ନୂଆଖାଇରେ ନବାନ୍ନ ପ୍ରସାଦ ଗ୍ରହଣ ଓଡ଼ିଶାର ପୁରପଲ୍ଲୀରେ କୃଷିକୁ ଅଧିକ ଲୋକପ୍ରିୟ କରିଥାଏ। ଆମ ଓଡ଼ିଶା ହେଉଛି ନୈସର୍ଗିକ ସୁଷମାର ଅପରୂପ ଲୀଳାଭୂମି। ଯେଉଁ ରାଜ୍ୟ ବା ଦେଶରେ ପରମ୍ପରା ଓ ସଂସ୍କୃତି ଯେତେ ମହାନ, ସେ ରାଜ୍ୟ ସେତେ ସମୃଦ୍ଧ ବୋଲି କୁହାଯାଏ। ଆପଣମାନେ ତ ନିହାତି ଜାଣିଥିବେ, ଆମ ଓଡ଼ିଶା ବହୁତ ବଢ଼ିଆ। ଓଡ଼ିଶାର ପୁରପଲ୍ଲୀରେ ଆଜି ମଧ୍ୟ ଖେଚରୀ, ପଖାଳ, ବଡ଼ିଚୁରା, ବେସର, ପତ୍ରପୋଡ଼ା, ମହୁଡ଼ା, ରସଗୋଲା, ଛେନାପୋଡ଼ା ଭଳି ସୁସ୍ୱାଦୁ ଓ ପୁଷ୍ଟିକର ଖାଦ୍ୟ ସମସ୍ତଙ୍କ ପ୍ରିୟ ହୋଇ ରହିଛି। ଆପଣମାନେ ପଖାଳ ଡାଲି ଖାଉଛନ୍ତି ନା ନାହିଁ? ଏତଦ୍ ବ୍ୟତୀତ ପ୍ରଭୁ ଜଗନ୍ନାଥଙ୍କ 56 ଭୋଗ ପାଇଁ ଆମ ଓଡ଼ିଶାର ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି। 56 ଭୋଗ ତ ଯିଏ ଖାଇଛି, ସିଏ ତ ଜମା ଜଗାକୁ ଭୁଲି ପାରିନି। ଆପଣମାନେ ଯେମିତି ଜାଣିଛନ୍ତି, ଆମ ଭାଷା ସାହିତ୍ୟ ପୃଥିବୀର ଅନ୍ୟତମ ଭାଷାମାନଙ୍କ ମଧ୍ୟରେ ଅନ୍ୟତମ। ଓଡ଼ିଆ ଭାଷାରେ ରଚିତ ମହାଭାରତ, ରାମାୟଣ, ଭାଗବତ ତଥା ବହୁ ପୁରାଣ, କାବ୍ୟ, କବିତା ଓଡ଼ିଶାର ସଂସ୍କୃତିକୁ ସମୃଦ୍ଧ କରିଛି। ମହାନ ଆମ ଭାଷା, ମହାନ ଆମ କଳା ସଂସ୍କୃତି। ଆମ କଳା ଓ ସଂସ୍କୃତି ଆମ ବିଶ୍ୱ ଦରବାରରେ ପରିଚିତ। ଆମ ଓଡ଼ିଶୀ ନୃତ୍ୟ, ଧନୁଯାତ୍ରା, ଗୋଟିପୁଅ ନାଚ, ଡାଲଖାଇ ଆଦି ବେଶ ଲୋକପ୍ରିୟ। ଆମ ଶାଗ ପଖାଳ, ଆମ ବଡ଼ିଚୁରା, ଆରିସା, କାକରା, ପୋଡ଼ପିଠା ସବୁଠୁ ନିଆରା। କଥା କଥା ଭିତରେ ଆପଣମାନେ ଦେଖିପାରୁଥିବେ କି କଦଳୀ ପାଟୁଆ ଡଙ୍ଗା ମୋର ପୁରା ରେଡ଼ି ହେଇସାରିଛି। ତା ଭିତରେ ମୁଁ ପୁରଉଛି ପାନ, ସୋରିଷ, ଧାନ, ଚାଉଳ, ବିରି। ଆପଣମାନଙ୍କ ଘରେ ଯାହା ବି ଥିବ ପୁରେଇବେ। ତାପରେ ଗୋଟେ ଟଙ୍କା ପୁରେଇଦେଲି, 5 ଟଙ୍କାଟେ ପୁରେଇଦେଲି। ଆଉ ମୋର ପୁରା ବୋଇତ ସବୁ ରେଡ଼ି ହେଇସାରିଲା। ଜୟ ଜଗନ୍ନାଥ, ବାଏ ବାଏ।